ମୁଇଁ ଦୀପକ ଆପଣ ସବୁକୁ ମୋର ଚ୍ୟାନେଲ ବିଜୟ ଡିପିକେ ସ୍ୱାଗତ କରୁଛେ। ତ ଏବେ ଫିଲହାଲ ସାଢ଼େ ଆଠ ହେଇଗଲାନ, ତ ଏଇଟା ଭାବିଛେ ମୁଇଁ ସମ୍ବଲପୁର ଭାବିଛେ, ଅଫିସ କାମ ସରିଲା ଲାଗି ମାନେ ଷଷ୍ଠୀ ଲାଗି ଯିବାର ପଡ଼ୁଛେ, ସବୁ ଦାଦାମାନେ ଡାକି ହେଉଛି ଯେହେତୁ। ତ ଯାଉ ଦେଖୁ କେନ୍ତା ହେଉଛି, ଷଷ୍ଠୀ ଏଥର ଦୁଇ ବର୍ଷ ପରେ ତ ହେଉଛେ, କରୋନା ଲାଗି ନାଇଁ ପାରୁଛେ, ଏଥର ତ ବହୁତ ଧୁମଧାମରେ ହେଉଛେ ବୋଲି ଶୁଣିଆ, ଯେଉଁ ଦେଖୁ ଆଗେ କେନ୍ତା ରହୁଛେ। Thank you.
Keep on doing.